ନମସ୍କାର, ମାଲିଗିରି କହେ ୟୁଟ୍ୟୁବ୍ ଚ୍ୟାନେଲର ଭିତିରି କଥାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବିଜେଡ଼ିର 70 ଜଣ ବିଧାନସଭା ପ୍ରାର୍ଥୀ ଓ କିଛି ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କଲେ। ଏହି ତାଲିକାରୁ ଜଣାଯାଉଛି ଯେ ବିଜେଡ଼ି କିଛି ନୂଆ ରଣନୀତି ନେଇ ଆଗାମୀ ନିର୍ବାଚନକୁ ଓହ୍ଲାଇବ। ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର 18 ଜଣ ଲୋକସଭା ସଦସ୍ୟଙ୍କର ନାମ ଘୋଷଣା କରିସାରିଥିଲା। ତେବେ ଆଜିର ଏଇ କଥାରୁ ଏକ ବିଶେଷ ଜିନିଷ ଦେଖିବାକୁ ମିଳିଛି ଏକ ଯେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆଜି ବିଜେଡ଼ିରେ ଯୋଗଦାନ କଲେ ଏବଂ ତାଙ୍କୁ ଭୁବନେଶ୍ୱର ଲୋକସଭା ସଭ୍ୟ ଭାବରେ, ପ୍ରାର୍ଥୀ ଭାବରେ ପାର୍ଟି ତାଙ୍କ ନାମ ଘୋଷଣା କରିଛି। ମାତ୍ର ଏଥିରେ ସୁର ରାଉତରାୟ ମର୍ମାହତ ହୋଇଛନ୍ତି ବୋଲି ତାଙ୍କ ପୁଅ କହିଛନ୍ତି ଏବଂ ସାରା ଜୀବନ ସେ 60 ବର୍ଷ ଧରି ରାଜନୀତି, କଂଗ୍ରେସରେ ରାଜନୀତି କରିବା ପରେ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ପୁଅ ବିଜେଡ଼ିରୁ ଲୋକସଭାର ଟିକେଟ୍ ନେଇ ରଣାଙ୍ଗନରେ ଲଢ଼ୁଛି। ମାତ୍ର ସେ ପୁଅ ପାଇଁ ପ୍ରଚାର ନ କଲେ ମଧ୍ୟ ତାକୁ ଆଶୀର୍ବାଦ ଦେବେ ବୋଲି କହିଛନ୍ତି। ମାତ୍ର ତାଙ୍କର ସାନ ପୁଅ ସିଦ୍ଧାର୍ଥ ରାଉତରାୟ କହିଛନ୍ତି ଯେ ବିଜେଡ଼ିର ପ୍ରାର୍ଥୀକୁ ଦେଖିଲେ ଜଣାପଡ଼ୁଛି ଯେ ବିଜେପି ବିଜେଡ଼ି ଭିତରେ ଗୋଟେ ଭିତର ମେଣ୍ଟ, ଭିତିରି ମେଣ୍ଟ ହୋଇଯାଇଛି ବା ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରାଯାଇଛି। ତା ନ ହୋଇଥିଲେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ତାଙ୍କ ଭାଇକୁ ଠିଆ କରାଯାଇ ଅପରାଜିତାଙ୍କୁ କ୍ଲିନ୍ ୱିନିଂ ବା କ୍ଲିନ୍ ସୁଇପ୍ କରିବା ପାଇଁ ସୁଯୋଗ ଦିଆଯାଇନଥାନ୍ତା। ସେହିଭଳି ଅରୂପ ପଟ୍ଟନାୟକ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ତାଙ୍କର ସଂଗଠନ ତିଆରି କରି ଚାଲିଥିବା ବେଳେ ତାଙ୍କୁ ପୁରୀରେ ନେଇ ଠିଆ କରାଇଦେବା ପାଇଁ ଯେଉଁ ଯୋଜନା ହେଇଛି, ତାହା ମଧ୍ୟ କାର୍ଯ୍ୟକାରୀ ହୋଇନଥାନ୍ତା। ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ପ୍ରାର୍ଥୀଙ୍କ ବିରୁଦ୍ଧରେ ଏକ ନୂଆ ପ୍ରାର୍ଥୀ ସେମାନେ ଦେଇନଥାନ୍ତେ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ବିଜେପି ବିଜେଡ଼ି ମଧ୍ୟରେ ଏକ ଭିତିରି ମେଣ୍ଟ ବା ବୁଝାମଣା ହୋଇଯାଇଛି ଏବଂ ଏହା ରାଜ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଅନ୍ୟପକ୍ଷରେ ସୁର ରାଉତରାୟ କହିଛନ୍ତି ଯେ ମୁଁ ମୋ ପୁଅ ପାଇଁ ଅତ୍ୟନ୍ତ ଦୁଃଖିତ, ମାତ୍ର ତାକୁ ଆଶୀର୍ବାଦ ଦେବି ଏବଂ ନୈତିକତା ଦୃଷ୍ଟିକୋଣରୁ ମୁଁ କଂଗ୍ରେସରେ ସବୁଦିନ ପାଇଁ ରହିଲେ ମଧ୍ୟ କଂଗ୍ରେସ ଦେଇଥିବା ମୋର ବିଭିନ୍ନ କମିଟିରେ ଯାହା ମୋତେ ରଖିଛି, ସେଥିରୁ ମୁଁ ଆଜି ଇସ୍ତଫା ଦେଉଛି। ତେବେ ଆଗାମୀ ନିର୍ବାଚନରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ପ୍ରକୃତରେ ଆରପାରର ଲଢ଼େଇ ହେବ ନା ଏକ ଫ୍ରେଣ୍ଡଲି ମ୍ୟାଚ୍ ଭଳି ଲଢ଼େଇ ହେବ, ଆଗାମୀ ସମୟ କହିବ। ମାତ୍ର ବିଜେଡ଼ି ତା'ର ପ୍ରାର୍ଥୀ ତାଲିକା ଭିତରେ ଦେଖାଯାଇଛି ଯେ ଅନେକ ପୁରୁଣା ସଦସ୍ୟଙ୍କୁ ସେ ଭରସା କରିଛି ଏବଂ ସେମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ବିଶେଷ ଭାବରେ ସମ୍ବଲପୁର ସିଟ୍ରେ ସେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଠିଆ କରି ଏହା ମଧ୍ୟ ଏକ ନୂଆ ରଣନୀତିରେ ନିର୍ବାଚନ ଲଢ଼ିବା ପାଇଁ ବିଜେଡ଼ି ରଣନୀତି ତିଆରି କରୁଛି ବୋଲି ସନ୍ଦେଶ ଦେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ପ୍ରାର୍ଥୀ, ଯେଉଁମାନେ କି ପୁରାତନ ପ୍ରାର୍ଥୀ ଥିଲେ, ସେମାନଙ୍କୁ ମଧ୍ୟ ପୁନର୍ବାର ନିର୍ବାଚନକୁ ସେ ଦଳ ଓହ୍ଲାଇଛି।